ସେ ଥିଲେ ଜଣେ ସ୍ପଷ୍ଟବାଦୀ। ବିଭିନ୍ନତାରେ ପୂର୍ଣ୍ଣ ଏ ଭାରତବର୍ଷକୁ ଏକତା ସୂତ୍ରରେ ବାନ୍ଧି ରଖିବାର ଏକମାତ୍ର ଅନନ୍ୟ ବ୍ୟକ୍ତି। ଅହିଂସାର ମୂଳମନ୍ତ୍ର ଧରି ସତ୍ୟ ଓ ଆଦର୍ଶର ପ୍ରବାଦ ପୁରୁଷ। ଏକାଧାରରେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, ବିପ୍ଳବର ଦିଗ୍ଦର୍ଶକ, ଦେଶପ୍ରେମୀ ଓ ସଫଳ ବ୍ୟକ୍ତି, ଯେ କି ଭାରତକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନର ପରିଚୟ ସୃଷ୍ଟି କରିଥିଲେ। ବହୁ ଗୁଣର ଅଧିକାରୀ। ଆଜି ବି ସାରା ବିଶ୍ୱବାସୀ କଳ୍ପନାରେ ପୃଥିବୀ ପୃଷ୍ଠରେ ସେଇ ମହାନ ବ୍ୟକ୍ତିଙ୍କର ଜନ୍ମକୁ ଅନୁଭବ କରନ୍ତି। ସ୍ୱାଗତ ଜଣାଇ ଆରମ୍ଭ କରିବା ଏଇ ଅଧ୍ୟାୟରେ, ଏ ପବିତ୍ର ଗାନ୍ଧୀ ଜୟନ୍ତୀରେ ଗାନ୍ଧୀଙ୍କ ବିଷୟରେ ବା ଗାନ୍ଧୀଙ୍କର ଆଦର୍ଶର ଗାଥା ବା ବ୍ୟକ୍ତିଗତ କଥା ଜାଣିବା ଏଇ ଛୋଟିଆ ବକ୍ତୃତା ମାଧ୍ୟମରେ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଗଭୀର ଭକ୍ତି ଓ ଦୃଢ଼ ଇଚ୍ଛାଶକ୍ତିରେ ଅସମ୍ଭବକୁ ସମ୍ଭବ କରିଥିଲେ ଓ ଏ ପବିତ୍ର ପ୍ରାର୍ଥନାର ଭାବାର୍ଥରେ ନିଜକୁ ସମର୍ପଣ କରିଥିଲେ। ଭାରତବର୍ଷ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଇ ଗତି କରୁଥିଲା, ନିଜର ଅସ୍ତିତ୍ୱ ସୁବର୍ଣ୍ଣ ଇତିହାସର ଅନ୍ତ ହେବାକୁ ବସିଥିଲା, ଚାରିଆଡ଼ ହାହାକାର, ଅସହାୟ ଯନ୍ତ୍ରଣା ଜର୍ଜରିତ ହୋଇ ଉଠୁଥିଲା ଜୀବନ, ଠିକ୍ ସେହି ସମୟରେ ଆଲୋକର ଦୀପଶିଖା ଦେଖାଇଥିଲେ, ଯିଏକି ପ୍ରତ୍ୟେକ ଭାରତୀୟଙ୍କ ମନରେ ଆଶାର କିରଣ ଭରି ଦେଇଥିଲେ। ସେ ଆମ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ପୁରୋଧା ମହାତ୍ମା ଗାନ୍ଧୀ ଓ ଆମର ବାପୁଜୀ। 1869 ମସିହା ଅକ୍ଟୋବର 2 ତାରିଖ ଏହି ମହାନ ଜୀବାତ୍ମା ମାତା ପୁତିବାଇ, ପିତା କରମଚାନ୍ଦଙ୍କ ଗାନ୍ଧୀଙ୍କଠାରୁ ଜନ୍ମଗ୍ରହଣ କରିଥିଲେ। ବାସ୍ତବିକ ଜୀବନରେ ସେ ଥିଲେ ପିଲାଦିନେ ଭାରି ଶୃଙ୍ଖଳିତ ଓ ସତ୍ୟବାଦୀ। ମାତ୍ର 13 ବର୍ଷ ବୟସରେ ତାଙ୍କର କସ୍ତୁରବାଙ୍କ ସହିତ ବିବାହ ହୋଇଥିଲା। ତାଙ୍କର ପ୍ରକୃତ ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ବାଲ୍ୟବିଦ୍ୟା ଶେଷ କରି ଗାନ୍ଧିଜୀ ଆଇନ ଡିଗ୍ରୀ ପଢ଼ିବା ପାଇଁ ଲଣ୍ଡନ ଯିବା ପୂର୍ବରୁ ଉଚିତ ସଂସ୍କାରପୂର୍ଣ୍ଣ ବିଦ୍ୟାର୍ଜନ କରିବାର ସଂକଳ୍ପ କରିଥିଲେ ଓ ପାଳନ ମଧ୍ୟ କରିଥିଲେ। ମଦ ମାଂସକୁ ଆହରଣର ତ୍ୟାଗ କରିଥିଲେ। ବହୁ ସଂଘର୍ଷ ମଧ୍ୟରେ ବିଦ୍ୟାର୍ଜନ ଜୀବନକୁ ଅତିବାହିତ କରିଥିଲେ। ତାଙ୍କର ଜୀବନଶୈଳୀ ଥିଲା ଅତି ସରଳ ଓ ସ୍ୱଭାବର ମଧ୍ୟ, କିନ୍ତୁ ଦକ୍ଷତା ଅନେକ। ତାପରେ ଆରମ୍ଭ କଲେ ଜୀବନର ଦ୍ୱିତୀୟ ସୋପାନ, ସଂଘର୍ଷ ଓ ସଫଳତାକୁ ପାଥେୟ କରି। ପ୍ରଥମେ ଦକ୍ଷିଣ ଆଫ୍ରିକା ଯାଇ ସେଠାରେ ନିଜର ଆଇନ ବିଦ୍ୟାର ଅଭ୍ୟାସ ନିମନ୍ତେ, କିନ୍ତୁ ସେଠାରେ ମଧ୍ୟ ଶ୍ୱେତାଙ୍ଗଙ୍କ ସହିତ ସଂଘର୍ଷ କରିଥିଲେ ଓ ବିଜୟ ଲାଭ ମଧ୍ୟ କରିଥିଲେ। ବର୍ଣ୍ଣ ନିବାରଣର ଲଢ଼େଇ ସଫଳତା ପାଇଁ ଆଜି ବି ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ସ୍ୱତନ୍ତ୍ର ସ୍ଥାନ। ତାଙ୍କର ସଫଳତା ପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଗାନ୍ଧିଜୀଙ୍କର ଆଉ ପଛକୁ ଫେରି ନାହାନ୍ତି। ରାଜଗୁରୁ, ରାଜନୀତି ଗୁରୁ ଗୋଖଲେଙ୍କ ସହାୟତାରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ଜନସାଧାରଣଙ୍କୁ ସତ୍ୟ, ନିଷ୍ଠା, ଅହିଂସାର ପଥ ପ୍ରଦର୍ଶନ କରିଥିଲେ। ବ୍ରିଟିଶ କବଳରୁ ଦେଶକୁ ବା ଭାରତ ମାତାକୁ ମୁକ୍ତ କରିବା ପାଇଁ ଆନ୍ଦୋଳନର ପଥ ପରିଷ୍କାର ହୋଇଗଲା। ଅସହଯୋଗ ଆନ୍ଦୋଳନରେ ସେ ତାଙ୍କର ପ୍ରଥମେ ଜନସାଧାରଣ ବା ଲୋକମାନଙ୍କୁ ଜାଗ୍ରତ କରିଥିଲେ। ବିଦେଶୀ ଦ୍ରବ୍ୟ ତ୍ୟାଗ ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। କାଟି ଖାଅ କୁଟି ପିନ୍ଧ ସ୍ଲୋଗାନରେ ଲୋକମାନଙ୍କୁ ଉତ୍ତେଜିତ କରିଥିଲେ। ଲବଣ ସତ୍ୟାଗ୍ରହ ବା ଦାଣ୍ଡିଆ ଅଭିଯାନ 1930 ମସିହା ମାର୍ଚ୍ଚ 12 ତାରିଖରେ ଗୁଜରାଟ ସମୁଦ୍ର ତଟବର୍ତ୍ତୀ ଗ୍ରାମ ଦାଣ୍ଡିକୁ ସହସ୍ର ଜନତା ନେଇ ପଦଯାତ୍ରା ଆରମ୍ଭ କରିଥିଲେ। ଏହା ଥିଲା ଲବଣ ଏକଚାଟିଆ ବ୍ୟବସାୟ ଓ ଟିକସ ଉପରେ ଏକ ଶକ୍ତିଶାଳୀ ଅହିଂସାପୂର୍ଣ୍ଣ ଆନ୍ଦୋଳନ। ଏଥିରେ ଜନତାଙ୍କର ଉତ୍ସାହ ଗାନ୍ଧିଜୀଙ୍କ ସାହସକୁ ଦ୍ୱିଗୁଣିତ କରିଥିଲା। ହରିଜନ ଆନ୍ଦୋଳନ 1932 ମସିହା ସେପ୍ଟେମ୍ବର 8 ତାରିଖ ଠାରୁ ଆମରଣ ଅନଶନ ଘୋଷଣା କଲେ ଗାନ୍ଧିଜୀ ଜେଲର ଚାରିକାନ୍ଥ ମଧ୍ୟରୁ। ଶେଷରେ ଜାତିପ୍ରଥାର ଏ କଳଙ୍କ ଦୂରୀଭୂତ ହୋଇ ସର୍ବସାଧାରଣ ପରି ସମସ୍ତେ ସମାନ ସୁବିଧା ସୁଯୋଗର ଅଧିକାରୀର ୟେରୱଡ଼ା ଚୁକ୍ତି ଘୋଷଣା କରିଥିଲେ। ଏ ପରିବର୍ତ୍ତନରେ ଗାନ୍ଧିଜୀଙ୍କର ସଂଘର୍ଷରେ ଭାରତୀୟ ସଂସ୍କୃତିର ଉନ୍ନତି ପରିଲକ୍ଷିତ ହେଲା। ପ୍ରତ୍ୟେକ ସଂଘର୍ଷ ବା ଆନ୍ଦୋଳନର ଉଦ୍ଦେଶ୍ୟ ଭାରତକୁ ବ୍ରିଟିଶ କବଳରୁ ମୁକ୍ତ କରିବା, ତାହା ପୁଣି ଶାନ୍ତି ଓ ଅହିଂସା ମାର୍ଗରେ। ଏ ମନ୍ତ୍ର ଖାଲି ଦେଶକୁ ନୁହେଁ, ସାରା ବିଶ୍ୱକୁ ଚକିତ କରିଥିଲା। ସେହି ମନ୍ତ୍ର ବା ସୂତ୍ର ଆଧାରରେ 1947 ମସିହା ଅଗଷ୍ଟ 15 ତାରିଖରେ ବିଶ୍ୱ ଇତିହାସରେ ଭାରତର ନୂତନ ଅଧ୍ୟାୟ ସୃଷ୍ଟି ହେଲା। ବିଜୟର ଧ୍ୱଜ ତ୍ରିରଙ୍ଗା ଲାଲକିଲ୍ଲାଠାରେ ଫରଫର ହୋଇ ଉଡ଼ିଥିଲା। ପୁଣି ସଞ୍ଜ ନାଇଁ ଆସିଲା 1948 ମସିହା ଜାନୁଆରୀ 30 ତାରିଖ। ସତ୍ୟ ଅହିଂସାର ପ୍ରତୀକ ପ୍ରାର୍ଥନା ସଭାରେ ନାଥୁରାମ ଗଡ଼ସେଙ୍କ ତିନୋଟି ଗୁଳିରେ ହେ ରାମ ଶବ୍ଦରେ ଏ ମହାନ ଆତ୍ମା ଅନ୍ତ ଘଟିଥିଲା। କିନ୍ତୁ ପ୍ରତ୍ୟେକ କାର୍ଯ୍ୟ ଯୁଗ ଯୁଗ ପାଇଁ ଅମର ହୋଇ ବିଜୟର ଗାଥା ପ୍ରଚାର କରୁଅଛି। ଏହି ମହାନ ଦିବସରେ ତାଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛି। ଭାରତ ମାତା କି ଜୟ! ମହାତ୍ମା ଗାନ୍ଧୀ କି ଜୟ!